नमस्कार न्यूज रूम लाइव सहित अपूर्व राज्य में ओमिक्रॉन चिंता बढ़ाऊ दिन बढ़िया सहित संख्या बढ़िया लगी मात्र सप्ताह भितर राज्य में आठ जन ओमिक्रॉन आक्रांत चिन्हट होती पूर्व चार जन ओमिक्रॉन आक्रांत चिन्हट होता बेले आज आउ चार ओमिक्रॉन आक्रांत चिन्हट होती स्वास्थ्य निर्देशक निजे आसी कहते जे चिंता करिवार कोनोसी आवश्यकता नाही किंतु सरकार जो गाइडलाइन करिसेंती जो नियम करिसेंती ताहाकु मानंतु पालन करंतु नुआ वर्ष आसुची इंग्राजी नववर्ष अवसर में भिड़ न जमापे कहुई समस्ते सामाजिक दूरता अवलम्बन करंतु मास्क पिंधंतु एवं हाथ को भल भाव धुअंतु ओमिक्रॉन द्रुतगति से संक्रमण करुच्छे द्रुत संक्रामक बोली पूर्व अध्ययन कराइला जहाँ चित्र आमना को डाटा सामना को आसीला आशार आज आउ चार ओमिक्रॉन आक्रांत चिन्हट होगापर संख्या आठ में पहुंची एने अधिक आलोचना करवा सहित तो डॉक्टर नीरज मिश्र रे डॉक्टर सुभाष साहू रे सहित तो आलोचना करवा सहित तो अच्छा प्रतिनिधि दिव्यज्योति महांती अच्छा दिव्य प्रथम आपंठ आरंभ करा चाहिए प्रकृत में संख्या तो बढ़ुची कारण आम देखने सप्ताह भितर राज्य में आठ जन ओमिक्रॉन आक्रांत चिन्हट है जदिव कह डेल्टा भली विपज्जनक नुहे किंतु संक्रमण जदि बढ़े राज्य में मेडिकल अभाव देखा दे पारे पूर्व जहाँ डेल्टा समय आम सामना करते एवं संक्रमण बढ़िया कौन संकेत दे आगु को स्थिति धीरे धीरे विपज्जनक हो पारे देखो निश्चित भाव में आज आउ चार ओमिक्रॉन आक्रांत चिन्हट होगापर क्यों ना क्योंकि समस्त चिंता बढ़ी केवल राज्य सरकार नुहे साधारण लोकों चिंता बढ़ी भय बढ़ी समस्त बर्तमान सचेतन होवार आवश्यक रही है राज्य सरकार तो कार्य करेंगे जो कथा आपंट निहतर भाव में मेडिकल भित्तिमि पर गोटे बड़ प्रभाव पड़ो जदिव डेल्टा तुलन में अधिक लोक ए संक्रमित जदि होती कितु कहीपर अधिक लोक मेडिकल आवश्यकता पड़ूना बाने अधिक सीरीयस होना किंतु यही जो डाटा आसूँ यह विभिन्न देश अनुसार भारिएसन करुच्छे जदि इंडिया रे भारत रे यह अधिक लोक गुरुतर कला क्यों ना क्योंकि ओडिशा में से तुलन में अधिक रु अधिक लोक गुरुतर हे जेहेतु कहुजे वयस्क लोक जो मैंने अच्छा से जदि प्रधानमंत्री गत काली बुस्टर डोज देवाई डिक्लेयर करते किंतु क्यों ना क्यों वयस्क लोक जो मर बहुविध रोग रही जमीक मूल डायबिटीज हो कि अन्य जो रोग रही क्षेत्र में यह टी अधिक काठिकर पाठ हम से सीरीयस होवार नजर रोचे तो से दृष्टिकोण बर्तमान समय सचेतन आवश्यक रही है जदि आजिकार जो चारज बाहर आक्रांत विषय सूचना चाहिए समस्ते आसी प्राय दस दिन तलू आसते ओडिशा और ओडिशा आसा पर थे टेस्टिंग करते पजिट आसला पजिट बाहर सांपल को जीनम सिक्वेन्स पठा जाता और से ही समय जमापड़ा जो गत काली रात रिपोर्ट आसला जमापड़ा जमने ओमिक्रॉन भेरिएंटर एमं भितर आज भी जन शिशु अच्छा पूर्वर आप जानते जो मझे दुईज बाहर से भितर दुईज शिशु थे दुईज नाबालिका थे आज जे शिशु अच्छा चारिज भितर दुईज हो जगत सिंहपुर जो मैंने नाइजेरिया फेरी आउ जे हूँ गंजाम जड़े होती खोर्धार निहत भाव में सब जिले में बर्तमान धीरे धीरे काय विस्तार करुच्चे ओमिक्रॉन जगत सिंहपुर कटक खोर्धा गंजाम यही गोटे पर गोटे जिला को माड़ी जो मैंने विदेश फेरता रही से क्षेत्र में यह अधिक देखाऊँच जदिव जो मैंने राज्य स्तर में रही राज्य भितर कौन पेसेंट भितर यह देखा जाए जो मैंने विदेश फेर क्षेत्र देखा तथापि आमको सतर्क रहिबार बेल आसी स्वास्थ्य विषय कहते हैं डेल्टा टू पांच गुण अधिक व्यापुची तो से दृष्टिकोण कि लोक सचेतन हे से राज्य सरकार गाइडलाइन आनी नुआ वर्ष कटकणा कराई न मानवे पिकनिक मनईबे बणभोजी करेंगे क्यों ना क्योंकि संक्रमण आज व्यापार भय रही है द्रुतगति से संख्या बढ़ी पारे डॉक्टर नीरज मिश्र आम सहित अच्छा अधिक आलोचना करने डॉक्टर मिश्र आपको स्वागत करुच आलोचना को जो आकलन कराला थे ओमिक्रॉन चिन्हट होगा मात्र यह द्रुतगति से व्याप सप्ताह मध्य आठ आक्रांत चिन्हट होगा यही संकेत को सूचाऊँ जे स्थिति आगुक आहुरी खराब हो पारे एवं संख्या आहुरी बढ़ी पारे आगुक हाँ संख्या तो बढ़ जहाँ देखा इंटरनेशनली अन्य जगह जन दिल्ली मुंबई में देखते संख्या तो बढ़ किंतु सेटा पैनिक के किसी कारण ना एटा संख्या बढ़िया धीरे धीरे डेल्टा को रिप्लेस कर दो जोटा इंटरनेशनली होची आटा जेहतु माइल्डर डिजीज डेल्टा अपेक्षा यार एडमिशन हॉस्पिटलाइजेशन रिस्क माने धरंतु 80% कम डेथ भी सिग्निफिकेंटली कम से कंटेक्स जब डेल्टा को रिप्लेस कर दला तले बहुत भल हम जोटा कि साउथ आफ्रिका पिक आसी पड़ेगा कि हॉस्पिटलाइजेशन से बढ़लानी डेथ बहुत कम रहा प्रीवियस वेव अपेक्षा हॉस्पिटलाइजेशन डेथ तेनालीर भी सही हम सकारात्मक भावना डेल्टा को रिप्लेस कर दबो ताले जो विपद थिला कोरोना रु से विपद धीरे धीरे कमी जीवो हां निश्चय निश्चय एटा अग्रो केते जण भी माने प्रतिदिन आसला साउथ रे तो इनिशियल डाटा आसला एबे तो आउरी कन्फर्म हे गेलानी जेते इनिशियल डाटा आसला के डाटा माइल्डर वैरायटी एबे से माने किछ एक्सपेक्ट करले प्रोबेबली दिस इज द बिगनिंग ऑफ द एंड ऑफ पेंडेमिक
ଆମେ ପାଣ୍ଡେମିକ ଚାଲିଯିବ, କିଛି ଏଣ୍ଡେମିକ ହେଇକି ଡିଜିଜଟା ରହିଯିବ, ଯୋଉଟା କି ଲଣ୍ଡନରେ ବର୍ତ୍ତମାନ ତାଙ୍କ ଦେଖାଗଲାଣି କମନ କୋଲ୍ଡ, ଯୋଉ ଆମର ଯୋଉ ନାକରୁ ପାଣି ବାହାରିବ, ଛିଙ୍କ ହବା, କାଶ ହବା, ଯୋଉଟା ଥିଲା ଯୋଉ ଆମର ଯୋଉ କମନ ଥଣ୍ଡା କହନ୍ତି କମନ କୋଲ୍ଡ, 50% କେସ୍ ଗୁଡା ତାଙ୍କର ବର୍ତ୍ତମାନ ପ୍ରୋବାବ୍ଲି ଓମିକ୍ରନ ଭେରାଇଟିର ଭେରିଆଣ୍ଟ ଦ୍ୱାରା ହଉଛି, ତେଣୁ ସେଟାକୁ କମନ କୋଲ୍ଡ ସିମ୍ପଟମ୍ସ ଗୁଡା ଆସିଯାଇଛି ଏଥିରେ, ତେଣୁ ସେଟା କୋଉଠି ନା କୋଉଠି କହୁଛି କି ଆମର ଏଟା ମାନେ ମାଇନର ଡିଜିଜ୍ ମେଜରିଟି ଲୋକଙ୍କର ହଉଛି, ମେଜର ଡିଜିଜ୍ କୋଉମାନଙ୍କର ହଉଛି ଯୋଉମାନେ ଅନଭ୍ୟାକ୍ସିନେଟେଡ୍ କି ଯୋଉମାନେ ଏଇ ଯୋଉ ମାନେ ଇମ୍ୟୁନୋସପ୍ରେସ୍ କଣ୍ଡିସନ୍ ଅଛନ୍ତି ଏଲ୍ଡରଲି ପପୁଲେସନ୍, ସେଥିଲାଗି ତ ଗଭର୍ଣ୍ଣମେଣ୍ଟ ଆମର ଆଲାଉ କରିଦେଇଛି ତାଙ୍କର ଭ୍ୟାକ୍ସିନେସନ୍ ପାଇଁ, ଯୋଉଟାକି ବହୁତ ଭଲ ହେଇଛି, ଆମର ଗୋଟେ ଏକ୍ସଟ୍ରା ଭ୍ୟାକ୍ସିନ୍ ଗୋଟେ ଥାର୍ଡ ଡୋଜ୍ ଗୋଟେ ଯୋଉ ମିଳିଯିବ January 10, ତେଣୁ ସେଟା କୋଉଠି ନା କୋଉଠି ଏଥିରେ ହେଲ୍ପ କରିବ, ଆଟଲିଷ୍ଟ ସେମାନଙ୍କର ବି ହସ୍ପିଟାଲାଇଜେସନ୍ ଡେଥ୍ ଟା ଯେମିତି ସିଗ୍ନିଫିକାଣ୍ଟଲି କମ୍ କରିବ। ଡକ୍ଟର ମିଶ୍ର, ଏହା ମଧ୍ୟ କୁହାଯାଇ ପାରେ ଯେ ବୟସ୍କଙ୍କୁ ଏବେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି, ଯେତେବେଳେ ପ୍ରଥମ ଲହର ଆସିଲା ଯେଉଁଭଳି ବୟସ୍କ ଅଧିକ ମାତ୍ରାରେ ପ୍ରଭାବିତ ହେଲେ, ଏବେ ମଧ୍ୟ ବୟସ୍କଙ୍କୁ ସେତିକି ସତର୍କତା ଅବଲମ୍ବନ କରିବାର ଅଛି? ନିଶ୍ଚୟ, କାରଣ ଯୋଉ ଡେଥ୍ ହେରିକା ଯୋଉ ହଉଛି କି ସିଭିୟର କୋଭିଡ ହବାର ସମ୍ଭାବନା ସେମାନଙ୍କର ଅଧିକା। ଆଉ ଗୋଟେ ତାଙ୍କର ଗୋଟେ କଣ ହେଇଛି କି ୱେନିଂ ଇମ୍ୟୁନିଟି, ମନେ ରଖିଥିବେ ଯେ ପ୍ରଥମେ ଯେତେ ଭ୍ୟାକ୍ସିନ୍ ଦିଆହେଲା ସେମାନଙ୍କୁ ଦିଆହେଇଥିଲା, ହେଲ୍ଥ କେୟାର ୱାର୍କର ଦିଆହେଲା ଆଉ ଏଲ୍ଡରଲି ଲୋକମାନଙ୍କୁ ଦିଆହେଇଥିଲା, ତେଣୁ ସେମାନଙ୍କ ଭ୍ୟାକ୍ସିନେସନ ନବାର ଧରନ୍ତୁ 9 ମାସ ବର୍ତ୍ତମାନ ହେଇଗଲାଣି, ୱେନିଂ ଇମ୍ୟୁନିଟି ବେଳେ ଡେଫିନେଟଲି ଆପଣଙ୍କର ଇନଫେକ୍ସନ ହବାର ସମ୍ଭାବନାଟା ଆଉ ଟିକେ ଅଧିକା ସିଭିୟର ଇନଫେକ୍ସନ ହବାର, ସେଇ କଣ୍ଟେକ୍ସରେ ସେମାନେ କେୟାରଫୁଲ ରହିବା କଥା। ନିଶ୍ଚୟ, ଆମର ଏବେ ଯୋଉ ବୁଷ୍ଟର ଯେତେବେଳେ ଲାଗିଯିବ କି ଥାର୍ଡ ଡୋଜ୍ ଟା ଲାଗିଲା, ତାର 2 weeks ପରେ ତାଙ୍କର ସଫିସିଏଣ୍ଟ ଫେର ମାନେ ଆମର ଇମ୍ୟୁନ ରେସ୍ପନ୍ସ ହେଇଯିବ, ତାର ଆଟଲିଷ୍ଟ ଫେର ଏଗେନ୍ ସିଭିୟର କୋଭିଡ ଆଉ ଡେଥ୍ ଏଗେନ୍ଷ୍ଟ ହସ୍ପିଟାଲାଇଜେସନ ଏଗେନ୍ଷ୍ଟ ମୋର 95% ଆମର ପ୍ରୋଟେକ୍ସନ ଆସିଯିବ। ଓକେ, ତ ଆମ ସହିତ ଡକ୍ଟର ସୁଭାଷ ସାହୁ ମଧ୍ୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ହୁଏତ ସଂକ୍ରମଣ ଅଧିକ ହେଉଛି, ବିପଜ୍ଜନକ ସେତେ ନୁହେଁ, କିନ୍ତୁ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା ତାହେଲେ ସ୍ଥିତି ଯେ ବିପଜ୍ଜନକ ନ ହେବ ତାହା କୁହାଯାଇ ମଧ୍ୟ ନପାରେ ନା ଡକ୍ଟର ସାହୁ? ନିଶ୍ଚିତ ଭାବେ ଆମେ ଯୋଉଟା ସାର୍ କହିଲେ, ନିରଜ ସାର୍, ଆମେ ଯଦି ତାକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯଦି ମାନିକିରି ବର୍ତ୍ତମାନ ଯଦି ଆମେ ଫେର ସେଇ ଯୋଉ ସେକେଣ୍ଡ ଲହର ଫାର୍ଷ୍ଟ ଲହର ଯୋଉଟା ଥିଲା ଥାର୍ଡ ଲହରରେ କୌଣସି ପ୍ରକାର କିଛି ଖରାପ ହବନି ବୋଲିକିରି କୌଣସି କୁଡ଼େଲେ ଏବେ ପର୍ଯ୍ୟନ୍ତ ଆମର ରିସର୍ଚ୍ଚ କି ଆନାଲିସିସ୍ ରିପୋର୍ଟ ଆସିନାହିଁ, କିନ୍ତୁ ଆମକୁ ଯୋଉଟା ରିପୋର୍ଟ ଯୋଉଟା ଭ୍ୟାକ୍ସିନେସନ ଦିଆହେଇଛି, ଯୋଉମାନଙ୍କୁ ଭ୍ୟାକ୍ସିନେସନ ଅଲରେଡି କିଛି କିଛି ମାତ୍ରାରେ ଇମ୍ୟୁନିଟି ଅଛି ସେମାନଙ୍କର ଯୋଉ ସିମ୍ପଟମଟା ଦେଖଉଛି, ହୁଏତ ଯୋଉମାନଙ୍କର ଇମ୍ୟୁନିଟି ସରିଗଲାଣି ମାନେ ଯୋଉଟା ସାର୍ କହିଲେ ୱିନିଂ ଅବସ୍ଥାରେ ଅଛି କିମ୍ବା କିଛି ବି କୌଣସି ଗୋଟେ ଗୋଟେ ଥିବ ନଥିବ ବୋଲି ଜଣାପଡୁଛି, ତାହେଲେ ନିଶ୍ଚିତ ତାକୁ କୋଉ ପ୍ରକାର ଧାରଣ କରିବ, ରୋଗର ବିହେଭିଅର କୁଆଡେ ଯିବ କରୋନାର ସେଇଟା କେହି କହିପାରିବେ ନାହିଁ। ତାପରେ ଗୋଟିଏ ଜିନିଷକୁ ମୁଁ ଏଇଠି କହିବି ଆଜି, ଯୋଉଟା ରାଜ୍ୟ ସରକାର ମାନେ ଆମର ଯୋଉ ଦେଶକୁ ଯୋଉମାନେ ଫେରୁଛନ୍ତି ସେମାନଙ୍କୁ କୌଣସି ପ୍ରକାରେ ଯଦି ଗୋଟେ ନେଗେଟିଭ ରିପୋର୍ଟ କରିକିରି କୌଣସି ପ୍ରକାର ଯୋଉଟା ପଶି ଯାଉଛନ୍ତି ଭିତରେ, ମୁଁ ଦେଖିବାକୁ ପାଉଛି ଯୋଉମାନେ ବ୍ଲଡ ନ ନେଇକିରି ମଧ୍ୟ ନେଗେଟିଭ ରିପୋର୍ଟ ତିଆରି କରିକିରି ମଧ୍ୟ ସେମାନେ ଭିତରେ ପଶୁଛନ୍ତି, ସେମାନଙ୍କୁ ଟିକେ ତାଗିଦ ରଖିବା ଦରକାର। ଆଉ ଆଉ ଆମର ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ ସେଇଠି ସେଇଠି ଏୟାରପୋର୍ଟରେ ହିଁ ରଖିବା ଦରକାର, କିମ୍ବା କୌଣସି ଗୋଟେ ହୋଟେଲ ଫୋଟେଲ ରଖିକିରି ଯେମିତିକି ତାକୁ ବାରଣ କରିବାକୁ ପଡିବ, ନହେଲେ ନିଶ୍ଚିତ ଭାବେ ଆମକୁ ଯୋଉ ଭେରିଏଣ୍ଟର ଆସୁଛି ଯୋଉ ଗୁଣା 3 ଗୁଣା ବଢୁଛି ଡେଲ୍ଟା ଭେରିଏଣ୍ଟ, ନିଶ୍ଚିତ ଆମେ ଆଉ ଗୋଟିଏ ଲହରର ନିଶ୍ଚିତ ତ ଆସିବ, କିନ୍ତୁ ମୃତ୍ୟୁଟାକୁ ଆମେ କମେଇ ପାରିବା ଏଇଟା ସୁନିଶ୍ଚିତ। ଓକେ, କିନ୍ତୁ କୁହାଯାଉଛି ଯେ ଫେବୃଆରୀ ବେଳକୁ ତୃତୀୟ ଲହର ଆସିବା ଏକ ଆକଳନ କରାଯାଇଥିଲା IIT କାନପୁର ତରଫରୁ, ଯେ ଫେବୃଆରୀ ବେଳକୁ ଦେଶରେ ତୃତୀୟ ଲହର ଆସିସାରିଥିବ, ତାହା ସତ ହବ ନା ସତ ହବନି? ଯେଉଁ ଯେଉଁ ରେଟ୍ରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ଯଦିଓ କୁହାଯାଉଛି ଏତେ ବିପଦଜନକ ନୁହେଁ, କିନ୍ତୁ ତୃତୀୟ ଲହର ତ ଆସିବ ନା? ନିଶ୍ଚିତ ନିଶ୍ଚିତ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ହୁଏତ ମାତ୍ରା ଅଧିକ ଯୋଉ ଯୋଉ ସିମ୍ପଟମଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ସିମ୍ପଟମରେ ହିଁ ରହିଯାଇପାରେ, କିନ୍ତୁ ଯୋଉଟା କି ଭାରତ ସରକାର ଏବେ ଚିନ୍ତା କରୁଛନ୍ତି କିମ୍ବା ଅଲରେଡି ଭ୍ୟାକ୍ସିନ ଯୋଉମାନେ କୋମର୍ବିଡିଟି କି ଓଲ୍ଡ ଏଜ୍ ଲୋକଙ୍କୁ ଯେ 60+ ଥାର୍ଡ ଡୋଜ୍ ଦେବା ପାଇଁ ଅଲରେଡି ଆରମ୍ଭ କରିଦେଲେଣି, କିମ୍ବା ଆମର ସମ୍ମୁଖ ଯୋଉଟା କି ଆମର କରୋନାରେ ଯୋଉମାନେ କାମ କରୁଛନ୍ତି, ତ ବହୁତ ଗୁଡ଼ିଏ ଲୋକ ମାନେ ଆମର ଡାକ୍ତର ଆଉ ଷ୍ଟାଫ ନର୍ସ ସେମାନେ ଜିଏନ୍ଏମ୍ ଏମାନଙ୍କୁ ଦିଆ ସରିଗଲାଣି ଅଲରେଡି, ମୁଁ ଯାହା ଫିଲ୍ କରୁଛି, କିନ୍ତୁ କହିପାରିବି ନାହିଁ, କିନ୍ତୁ ସରକାରଙ୍କର ଯଦି ବା ଡିକ୍ଲେୟାର ହେଇଛି ପଛରେ, କିନ୍ତୁ ବହୁତ ଗୁଡ଼ିଏ ଆମର ଡାକ୍ତର ସମାଜ ନେଇସାରିଲେଣି ଥାର୍ଡ ଡୋଜ୍, ଆଉ ମତେ ଲାଗୁଛି ଏଇ ଥାର୍ଡ ଡୋଜ୍ଟାକୁ ମଧ୍ୟ ଯୋଉ ବୁଷ୍ଟର ଡୋଜ୍ ବୋଲି କୁହାହଉଛି ଯେତେ ଜଲ୍ଦି ପାରିବ ଆମେ ତାକୁ ତ୍ୱରାନ୍ୱିତ କରିକିରି ଲୋକଙ୍କୁ ଦେଇଦେବା ଦରକାର। ଓକେ, ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଥାର୍ଡ ୱେଭ୍ ତ ଆସିବ, ଯେହେତୁ IIT କାନପୁର ଦ୍ୱାରା ଅଧ୍ୟୟନ କରାଯାଇଥିଲା ଯେ ଥାର୍ଡ ୱେଭ୍ ଫେବୃଆରୀ ବେଳକୁ ଆସିପାରେ, ଯଦି ଥାର୍ଡ ୱେଭ୍ ଆସିବ ତାକୁ ଦୃଷ୍ଟିରେ ରଖି କ'ଣ ସବୁ ଏପର୍ଯ୍ୟନ୍ତ
ଭିତ୍ତିଭୂମି କୁ କେଉଁ ଭଳି ପ୍ରସ୍ତୁତ କରିବା ଦରକାର ନା ଏଇ ଭିତ୍ତିଭୂମି ରେ ଆମେ ଓମିକ୍ରନ ର ଥାର୍ଡ ୱେଭ କରୋନା ର ଥାର୍ଡ ୱେଭ କୁ ଆମେ ଆୟତ କରି ପାରିବା ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ଆମେ ଆରାମରେ ତାକୁ କଭର କରିଯାଇ ପାରିବା ଆମର ଏକ୍ଜାକ୍ଟଲି ସାଉଥ ଆଫ୍ରିକା ଯାହା ହେଲା ଆମର ତାଠୁ ଟିକେ କମ୍ ପରିମାଣ ହବ ଏକ୍ଜାକ୍ଟଲି ଆମର ସେମ୍ ଯାଉଛି ଖାଲି ଆମ ଭ୍ୟାକ୍ସିନେସନ ଯେହେତୁ କଭରେଜ ଅଧିକା ଅଛି ଆମର ଟିକେ ତାଙ୍କଠୁ ଟିକେ ବେଟର ରହିବ ଆମର ଥାର୍ଡ ୱେଭ ଟା ତ ନିଶ୍ଚୟ ଜାନୁଆରୀରେ ହିଁ ଆସିଯିବ ଏବଂ ହୁଏ ତ ଜାନୁଆରୀ ଏଣ୍ଡ କି ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ସେଟା ପିକ୍ କରିସାରିଥିବ ଯେମିତି ସାଉଥ ଆଫ୍ରିକା 3-4 ୱିକ୍ସ ରେ ପିକ୍ କରିଗଲା ଆଉ ତାପରେ ରାପିଡଲି କେସ୍ ଲୋଡ୍ ତାପରେ କମିଯିବ ତେଣୁ ଭାବିଲାକୁ ବୋଧେ ବିଗିନିଂ ଅଫ୍ ମାର୍ଚ୍ଚ ବେଳକୁ କି ମାର୍ଚ୍ଚ ସେକେଣ୍ଡ ହାଫ୍ ବେଳକୁ ସେ ସରିଯାଇଥିବ ସେ ୱେଭ ବି ସରିଯାଇଥିବ ଖାଲି ଏତିକି ନମ୍ବର ଅଫ୍ କେସେସ୍ ଯେଉଁମାନେ ଡିଟେକ୍ଟ ହେବେ ଆଉ ରିଅଲି ଇନଫେକ୍ଟେଡ୍ ପର୍ସନ ଭିତରେ ଆଟଲିଷ୍ଟ 40-50% 50 ଟାଇମ୍ସ ଗ୍ୟାପ୍ ରହିବ ମାନେ ଗୋଟିଏ କେସ୍ ଡିଟେକ୍ଟ ହଉଛି ମାନେ ଆଟଲିଷ୍ଟ ଜାଣି ରଖନ୍ତୁ 40-50 ଟାଇମ୍ସ ଲୋକ ଯେଉଁମାନେ ଇନଫେକ୍ଟେଡ୍ ହେଇଛନ୍ତି ଲଣ୍ଡନ ଭଳିଆ ଜାଗାରେ ସେମାନେ କହୁଛନ୍ତି 7-8 ଟାଇମ୍ସ ତାଙ୍କ ଯୋଉ କେସ୍ ଡିଟେକ୍ଟ ହଉଛି କେସ୍ ମାନେ ଯୋଉ କେସ୍ ନମ୍ବର 7-8 ଟାଇମ୍ ସେମାନେ ଯେହେତୁ ସିମ୍ପଟମ୍ସ ରହୁନି ପ୍ରାୟ ଏକଦମ ମାଇନର କମନ୍ କୋଲ୍ଡ ଭଳିଆ ସିମ୍ପଟମ୍ ଅଛି ଲୋକ ଟେଷ୍ଟ କରିବେନି ଯେହେତୁ ସିମ୍ପଟମ୍ ନାହିଁ ଲୋକ ଟେଷ୍ଟ ବି କରିବେନି ସେ କଣ୍ଟେକ୍ସରେ ମାନେ ଏଇଟା ରହିବ କିନ୍ତୁ କେସ୍ ଡିଟେକ୍ସନ ଯାହା ବି ହେଲେ ରାପିଡଲି ଏଇଟା ସ୍ପ୍ରେଡ୍ କରିଯିବ ଏବଂ ଗୋଟେ ଟାଇପ୍ର ମାସିଭ୍ ଇମ୍ୟୁନିଟି ନେଇ ଆସିବ ଯୋଉଟା କି ଆମକୁ ଫର୍ଦର ଆଉ ମାନେ କଣ କହିଲେ ପାଣ୍ଡେମିକ ରୁ ବାହାର କରି ହୁଏତ ଏଣ୍ଡେମିକ ଷ୍ଟେଟ୍ କୁ ନେଇ ଆସିବ ଯୋଉଟା କି ଏକ୍ସପେକ୍ଟେଡ କି ଆଉ ଯଦି କିଛି ଭେରିଏଣ୍ଟ ନ ଆସିଲା ହୋପଫୁଲି ଆଉ କିଛି ଆସିବନି ଯଦି ନ ଆସିବ ତାହେଲେ ଆମେ ଏଇଟା ପାଣ୍ଡେମିକ ରେ ଏଣ୍ଡ ହେଇଯିବ ଏଇଟା ଓକେ ଦିବ୍ୟ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ରାଜ୍ୟ ସରକାର ପ୍ରସ୍ତୁତ ଥାର୍ଡ ୱେଭ୍ ର ମୁକାବିଲା କରିବା ପାଇଁ କାରଣ ଡକ୍ଟର ମିଶ୍ର ଯେଭଳି କହୁଥିଲେ ଯେ ଜାନୁଆରୀ ଲାଷ୍ଟ ଫେବୃଆରୀ ପ୍ରଥମ ସପ୍ତାହରେ ହୁଏ ଥାର୍ଡ ୱେଭ୍ ଆସିପାରେ ରାଜ୍ୟରେ ଦେଖନ୍ତୁ ଅପୂର୍ବ ନିଶ୍ଚିତ ଭାବରେ ରାଜ୍ୟ ସରକାର 3 ମାସ ହେବ ପ୍ରସ୍ତୁତି ଚଳାଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆମେ ଅଛୁ ବେଡ୍ ଅକ୍ସିଜେନ୍ ଭେଣ୍ଟିଲେଟର ଏସବୁକୁ ପ୍ରସ୍ତୁତ କରି ରଖାହୋଇଛି ଏବଂ ଏସବୁକୁ ଆକ୍ଟିଭ୍ ମୋଡ଼ରେ ରଖାହୋଇଛି ଏଇ ଯେଉଁ ଓମିକ୍ରନ୍ ପେସେଣ୍ଟ ଚିହ୍ନଟ ହେଲେ ତା ପରବର୍ତ୍ତୀ ସମୟରେ ଯେଉଁ ବୈଠକ ବସିଲା ଉଚ୍ଚସ୍ତରୀୟ ବୈଠକ ସେଥିରେ ମୁଖ୍ୟ ଶାସନ ସଚିବ ସମସ୍ତ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି ଯେକୌଣସି ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ତାକୁ ଆକ୍ଟିଭ୍ ମୋଡ଼ରେ ରଖାଯାଉ ଯେ ଯେଉଁଠି ବି ଯାହା ପରିସୃଷ୍ଟି ହେଉଛି ତାକୁ କିଭଳି ମୁକାବିଲା କରାଯିବ ସେ ନେଇ ଦୃଢ଼ ପଦକ୍ଷେପ ନିଆଯାଉ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଘରୋଇ ମେଡ଼ିକାଲ ହେଉ ବା ସରକାରୀ ମେଡ଼ିକାଲଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ସମସ୍ତେ ଆକ୍ଟିଭ୍ ମୋଡ଼ରେ ରହିବେ ଯଦି କୌଣସି ପରିସ୍ଥିତି ସୃଷ୍ଟି ହେଉଛି କିଭଳି ତା'ର ମୁକାବିଲା କରାଯିବ ଅଧିକ ପେସେଣ୍ଟ ଯଦି ମେଡ଼ିକାଲରେ ଆଡମିଟ୍ ହେଉଛନ୍ତି ତାଙ୍କର କିଭଳି ଚିକିତ୍ସା କରାଯିବ ସେ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି ଅନ୍ୟପଟେ ଆଉ ଗୋଟିଏ ଅପଡ଼େଟ୍ ଆସି ପହଞ୍ଚୁଛି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆଜି ମଧ୍ୟ ଆଉ 6 ନୂଆ ସାମ୍ପୁଲ ଯାଇଛି ଜିନୋମ ସିକ୍ୱେନ୍ସି ପାଇଁ ଆଉ 2 ଦିନ ପରେ ତାର ରିପୋର୍ଟ ଆସିବ ନିହାତି ଭାବରେ ଦିନକୁ ଦିନ ସାମ୍ପୁଲର ପରିମାଣ ବଢ଼ୁଛି ଆପଣ ଜାଣିଛନ୍ତି ଏହାରି ଭିତରେ 10,000 ଉର୍ଦ୍ଧ୍ୱ ବିଦେଶ ଫେରନ୍ତା ଓଡ଼ିଶା ଆସିସାରିଛନ୍ତି ଏବଂ ତା ଭିତରେ 8 ଜଣଙ୍କର ବର୍ତ୍ତମାନ ଚିହ୍ନଟ ହୋଇଛି ଓମିକ୍ରନ୍ ଭେରିଏଣ୍ଟ ଏବଂ ପାଖାପାଖି ଯାହା ସାମ୍ପୁଲ କଥା ଆମେ ଦେଖିବା ସାମ୍ପୁଲର ପରିମାଣ ଧୀରେ ଧୀରେ ବଢ଼ୁଛି ତ ତାକୁ ଦୃଷ୍ଟିରେ କେଉଁ ନା କେଉଁଠି ଯାହା ଚର୍ଚ୍ଚା ଆଲୋଚନା ହେଉଛି ହୁଏତ ଏହି ସଂଖ୍ୟା ଆହୁରି ଆଗାମୀ 4-5 ଦିନ ଭିତରେ ଆହୁରି ବଢ଼ିପାରେ ତ ତାକୁ ଦୃଷ୍ଟିରେ ରଖି ଲୋକମାନେ ସତର୍କ ହେବାର ଆବଶ୍ୟକ ରହିଛି ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି ସେହି ସମୟରେ ସାମାଜିକ ଦୂରତା ବଜାୟ ରଖନ୍ତୁ ମାସ୍କ ପିନ୍ଧନ୍ତୁ ସାନିଟାଇଜେସନ୍ କରନ୍ତୁ ଏସବୁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ୍ କରିଛନ୍ତି ଲୋକମାନଙ୍କୁ ସମସ୍ତେ ସତର୍କ ରୁହନ୍ତୁ ସଜାଗ ରୁହନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ୍ କରିଛନ୍ତି ଆପଣ ଭୟଭୀତ ହୁଅନ୍ତୁ ନାହିଁ ଗୁଜବର ଶିକାର ହୁଅନ୍ତୁ ନାହିଁ କିନ୍ତୁ ସତର୍କ ରୁହନ୍ତୁ ଆପଣ ସତର୍କ ରହିଲେ ଆମେ ଏ ଯେଉଁ ଥାର୍ଡ ୱେଭ୍ ଯାହା କୁହାଯାଉଛି ଓମିକ୍ରନ୍ ନେଇକି ଆସିବ ତାକୁ ମୁକାବିଲା କରିପାରିବା ସେଥିପାଇଁ ପ୍ରଧାନମନ୍ତ୍ରୀ ଗତକାଲି ବଡ଼ ଘୋଷଣା ମଧ୍ୟ କରିଛନ୍ତି 3 ତାରିଖରେ ଛୋଟ ପିଲାଙ୍କର ଯେଉଁମାନେ 15-18 ବର୍ଷ ରହିଛନ୍ତି ସେମାନଙ୍କର ଟୀକାକରଣ କରାଯିବ ଜାନୁଆରୀ 10 ତାରିଖରୁ ଯେଉଁମାନେ ରହିଛନ୍ତି ଏଲ୍ଡର ଏଜ୍ର କିମ୍ବା ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି କିମ୍ବା ଯେଉଁମାନେ ଯାହାର ବହୁବିଧ ରୋଗରେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ କରାଯିବ ବା ସେମାନଙ୍କୁ ଟୀକାକରଣ କରାଯିବ କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ପାଖାପାଖି 100,000+ ପିଲା ରହିଛନ୍ତି ଯେଉଁମାନଙ୍କର ଟୀକାକରଣ ହେବ ତ ତାକୁ ଦୃଷ୍ଟିରେ କେଉଁ ନା କେଉଁଠି ବର୍ତ୍ତମାନ ଟୀକାକରଣ କେନ୍ଦ୍ର ବଢ଼ାଇବାର ଆବଶ୍ୟକ ରହିଛି ତା ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ମ୍ୟାନ୍ପାୱାର ମଧ୍ୟ ଆବଶ୍ୟକ ରହିଛି ଟୀକାକରଣ ପାଇଁ ଯେହେତୁ ଗୋଟିଏ ପ୍ରକାର ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଅନ୍ୟପଟେ ଆପଣ ଦେଖିବେ ଯେଉଁମାନେ ଛୋଟ ପିଲା ରହିଛନ୍ତି ସେମାନେ ଟୀକାକରଣ ଆରମ୍ଭ ହେବ ତ ସେ ଦୃଷ୍ଟିକୋଣରୁ ପାଖାପାଖି 1500-2000 ଆମର ଟୀକାକରଣ କେନ୍ଦ୍ର ରହିଛି ମ୍ୟାନ୍ପାୱାର ମଧ୍ୟ ସେହି ଅନୁସାରେ ଅଛି କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକରୁ ଅଧିକ ଲୋକଙ୍କୁ ଟୀକା ଦେବାକୁ ପଡ଼ିବ ତ ସେଥିପାଇଁ ଟୀକାକରଣ କେନ୍ଦ୍ର ବଢ଼ାଇବାକୁ ଆବଶ୍ୟକ ରହିଛି ଅନ୍ୟପଟେ ମ୍ୟାନ୍ପାୱାର ଆବଶ୍ୟକ ରହିଛି ଆଜି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶ କହିଛନ୍ତି ଯେ ଆମ ପାଖରେ ମ୍ୟାନ୍ପାୱାର ବଢ଼ାଇବା ପାଇଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ରହିଛି ଏବଂ ଟୀକାକରଣ କେନ୍ଦ୍ର ବଢ଼ାଇବା ପାଇଁ ମଧ୍ୟ ଭିତ୍ତିଭୂମି ରହିଛି ଆବଶ୍ୟକ ପଡ଼ିଲେ ସେସବୁ ବଢ଼ାଯିବ ବିଲକୁଲ ଡକ୍ଟର ସାହୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଗୋଟେ ପଟେ ଆଗାମୀ ଜାନୁଆରୀ ଶେଷ ବେଳକୁ ଫେବୃଆରୀ ପ୍ରଥମ ସପ୍ତାହରୁ ତୃତୀୟ ଲହର ଆସିବାର ଯେଉଁ ଆକଳନ କରାଯାଉଛି ତା ପୂର୍ବରୁ ଯେଭଳି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ପିଲାଙ୍କୁ ଟୀକା ଦିଆଯିବ ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ନେଇ ଚିନ୍ତା ମଧ୍ୟ କରାଯାଉଛି ତ ଏହା ଏକ ବଡ଼ ନିଷ୍ପତ୍ତି କୁହାଯାଇପାରେ ଥାର୍ଡ ୱେଭ୍ ପୂର୍ବରୁ ଯାହାକି ଥାର୍ଡ ୱେଭ୍ ସହିତ ମୁକାବିଲା କରିବାର ଅଧିକ ସହାୟକ ହେବ ଦେଖନ୍ତୁ ପ୍ରଥମ ଆଉ ଦ୍ୱିତୀୟ ଲହର ଯୋଉଟା ଶିକ୍ଷା ଦେଇଗଲା ପ୍ରଧାନମନ୍ତ୍ରୀ ତା ପୂର୍ବରୁ ବହୁତ ଚିନ୍ତା କରିକି ଏତେ ଜଲ୍ଦି ହଠାତ୍ କରି ଗୋଟେ ଟ୍ୱିଟରରେ
ଆରମ୍ଭ କରିଦେଲେ ଯେ ମୁଁ ଦେଶବାସୀକୁ ସମ୍ବୋଧନ କରିବାକୁ ଯାଉଛି, ଆଉ ସେଇଥିରେ ସେ ଡିକ୍ଲେୟାର କରିଦେଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ଯୋଉମାନେ କି କୋମୋରବିଡିଟି ଯୋଉମାନଙ୍କର ବୟସ୍କ ଲୋକ ସେମାନଙ୍କୁ ଯେତେ ଜଲ୍ଦି ପାରିବେ ଭ୍ୟାକ୍ସିନେସନ୍ ଦିଆଯାଉ, ଆଉ ଭାରତ ବାୟୋଟେକ୍କୁ ବି ସେମାନଙ୍କର ଯୋଉ ନାଜାଲ ଇଏ ଯୋଉ ଭ୍ୟାକ୍ସିନ, କାହିଁକିନା ଛୋଟ ପିଲାଙ୍କୁ ଦେବାକୁ ହେଲେ ଇଞ୍ଜେକ୍ସନ୍ ଦେବା ପାଇଁ ହୁଏତ ସେତେ ଡିଫିକଲ୍ଟ ହଉଛି, କିନ୍ତୁ ନାଜାଲ ଭ୍ୟାକ୍ସିନ୍ ପାଇଁ ମଧ୍ୟ ଚେଷ୍ଟା କରାଯିବ, ଆଉ 10 ତାରିଖରୁ ମୋତେ ଲାଗୁଛି ସେଇଟା ବି ଆରମ୍ଭ ହେଇଯିବ। ଆଉ ସେଥିରେ ମୋତେ କାହିଁକି ଖୁସି ଯେ ପ୍ରଧାନମନ୍ତ୍ରୀ ଏତେ ମାନେ ଚିନ୍ତା କରୁଛନ୍ତି ଦେଶ ପାଇଁ, ଆମେ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା କଥା। ଯେତେ ଜଲ୍ଦି ଗଲାଥରର ଏତେ ଶିଖେଇ ଦେଇକିରି ପଳେଇଲା ଯେ ଦ୍ୱିତୀୟ ଲହର ଏତେ ଜୀବନ ନେଇଗଲା, ବର୍ତ୍ତମାନ ଏଇ ଯୋଉ ଥାର୍ଡ ଲହରରେ କେମିତି ନ ନଉ ସେଇ ହିସାବରେ ସିଏ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ, ଆଉ ନିଶ୍ଚିତ ଭ୍ୟାକ୍ସିନେସନ ଲୋକ ନେବେ ବୋଲିକି ମୋର ବି ଅନୁରୋଧ ସମସ୍ତଙ୍କୁ ଏ ଓଡ଼ିଶାବାସୀଙ୍କୁ, ଆଉ ନିଶ୍ଚିତ ଆମେ ତାକୁ ଆମେ ତାର ଯୋଉ ଏଇ ପ୍ରଭାବରୁ ଆମେ ଏଡ଼େଇ ଦେଇପାରିବା, ଆମେ ନିଶ୍ଚିତ ଜୀବନ ରକ୍ଷା କରିପାରିବା। ବିଲକୁଲ ଡକ୍ଟର ମିଶ୍ର, ଏହାକୁ ଏକ ବଡ଼ ନିଷ୍ପତ୍ତି କୁହାଯାଇପାରେ। ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା, ପ୍ରଥମରେ ଯେତେବେଳେ ଆରମ୍ଭ ହେଲା ଭ୍ୟାକ୍ସିନେସନ ସେତେବେଳେ ଏହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପ୍ରଥମେ ପିଲାଙ୍କୁ ଦିଆଯିବା ଉଚିତ ଅଗ୍ରାଧିକାର ନା ପ୍ରଥମେ ବୟସ୍କଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ, କିନ୍ତୁ ଶେଷକୁ ଯେଉଁ ଖବର ଆସି ପହଞ୍ଚୁଛି, ଗତକାଲି ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ଛୁଆଙ୍କୁ ମଧ୍ୟ ଏଥର ଟିକା ଦିଆଯିବ, ତୃତୀୟ ଲହର ଆସିବା ପୂର୍ବରୁ ଏକ ବଡ଼ ସହାୟ ହେବ, କରୋନା କବଳରୁ କବଚ ଭାବେ ଉଭା ହେବ ପିଲାଙ୍କ ପାଇଁ ଖାସ କରି। ହଁ ନିଶ୍ଚୟ, ଆକ୍ଚୁଆଲି ଯେତେବେଳେ ଭ୍ୟାକ୍ସିନେସନ କୌଣସି ନୂଆ ଭ୍ୟାକ୍ସିନେସନ ଆରମ୍ଭ ସେ ତ ଆଡଲ୍ଟ ମାନଙ୍କୁ ଆଗେ ଦିଆଯାଏ, ପ୍ରେଗନାଣ୍ଟ ପେସେଣ୍ଟ ଏବଂ ପିଲାମାନଙ୍କୁ ଟିକେ ପରେ ଦିଆଯାଏ, ତାର ସେଫ୍ଟି ଇଫିକେସି ଉପରେ ଆନାଲିସିସ୍ ପରେ ସେଟା ଦିଆଯାଏ, ଯୋଉଟାକି ଆମର ଦିଆହେଲା ପରେ ଦେଖିଥିବେ ପରେ ପ୍ରେଗନାଣ୍ଟ ପେସେଣ୍ଟ ମାନଙ୍କ ପାଇଁ ଆସିଲା, ଏବେ ପିଲାମାନଙ୍କ ପାଇଁ ଆସିଲା ଯେତେବେଳେ ପୁରା ସିଓର ହେଇଗଲେ ଯେ ହଁ ପିଲାଙ୍କ ପାଇଁ ଏଟା ସେଫ୍ ଇଫେକ୍ଟିଭ, ତାଙ୍କ ଟ୍ରାଏଲ ଗୁଡ଼ା ୟୁଜୁଆଲିଟି ପରେ ବି ଆସେ, ଦେଖିଥିବେ ୱେଷ୍ଟ ବି ସେୟା ହେଲା ପ୍ରଥମେ ଆଡଲ୍ଟ ମାନଙ୍କୁ ଦିଆହେଲା ପରେ ପିଲାମାନଙ୍କ ଟ୍ରାଏଲ ଆସିଲା ପରେ ଦିଆହେଲା, ସେଟା ଗୋଟେ ଗୋଟେ ଦୃଷ୍ଟିରୁ ପିଲାମାନଙ୍କ କେସେ କାଳେ କ'ଣ ହେବ ସେଥିଲାଗି ସେଟା ଜଗି ରଖି ଦିଆଯାଏ, ଯୋଉଟା କି ଜଷ୍ଟିଫାଏଡ୍, ଆଉ ଏଇଟା ନିଶ୍ଚୟ ଯେହେତୁ ପିଲାମାନଙ୍କ ଟିକେ ଅଧିକା ଏଥିରେ ଆଫେକ୍ଟେଡ୍ ସାଉଥ ଆଫ୍ରିକା ଆସିଲା ପିଲାମାନଙ୍କର ଟିକେ ଅଧିକା ଆଫେକ୍ସନ୍ ହେଉଛି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା ଆଫେକ୍ସନ୍ ସେଟା ଅଧିକ ହେଉଛି, ତାଙ୍କ ଡେଥ୍ ଭର୍ଚୁଆଲି କିଛି ନାହିଁ, ହସ୍ପିଟାଲାଇଜେସନ୍ ବି ଯଦି ହେଉଛି ଡେଥ୍ କିଛି ନାହିଁ, ତେଣୁ ସେଇଠି ତଥାପି ସେମାନଙ୍କୁ ଯଦି ଆମେ ପ୍ରୋଟେକ୍ଟ କରିପାରିବା ତାହେଲେ ଆମର ଆଟ୍ଲିଷ୍ଟ ପ୍ୟାରେଣ୍ଟସ୍ଙ୍କର ଡର ରହିବ, ମାନେ ସ୍କୁଲ ଯିବେ ଯେଉଁଟା ସବୁଠୁ ବଡ଼ ସଫର କରିଛି ଏ ପାଣ୍ଡେମିକରେ ସେଟା ହେଉଛି ପିଲାମାନଙ୍କ ଏଜୁକେସନ୍, ଏଠି ସିନା ଯୋଉଠି ଅନଲାଇନ୍ କ୍ଲାସେସ୍ ଅଛି କିନ୍ତୁ ଭାବନ୍ତୁ 90% ପିଲା ଯେଉଁମାନଙ୍କର ଫାସିଲିଟି ନାହିଁ ଅନଲାଇନ୍ କ୍ଲାସେସ୍ରେ ସେମାନେ କ'ଣ କରୁଥିବେ, ତେଣୁ ସେମାନେ ଆଟ୍ଲିଷ୍ଟ ସ୍କୁଲ ଯିବା ଦରକାର, ତେଣୁ ଏଇଟା କେଉଁଠି ନା କେଉଁଠି ସହାୟକ ହେବ ଯଦି ଆମେ ଭ୍ୟାକ୍ସିନେସନ ନେଲେ ପ୍ୟାରେଣ୍ଟସ୍ ମାନେ ଟିକେ ପଠେଇବାକୁ ଆଉ ଦ୍ୱନ୍ଦ୍ୱ ରହିବନି ତାଙ୍କ ମନରେ ଯେ ହଁ ମୋ ପିଲାଙ୍କୁ ପଠେଇବି ନା ନାହିଁ ସ୍କୁଲକୁ, କେଉଁଠି ନା କେଉଁଠି ସେଟା ଆମର କାମ ଦେବ, ଆଉ ନିଶ୍ଚୟ ବହୁତ ଭଲ ଡିସିସନ, ଏବଂ ଧୀରେ ଧୀରେ ଯେତେବେଳେ ଇଏ ଭ୍ୟାକ୍ସିନେସନ ବଢିବ ଅନ୍ୟ ବି ଷ୍ଟଡି ଆସିବ, ମୋତେ ଲାଗୁଛି ଅନ୍ୟ ଏଜ୍ ଗ୍ରୁପ୍ରେ ବି ଧୀରେ ଧୀରେ ଲୋୟର ଏଜ୍ ଗ୍ରୁପ୍ରେ ବି ଷ୍ଟାର୍ଟ ହେଇଯିବ। ଓକେ ଦିବେ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ଘୋଷଣା କରାଯାଇଛି ଯେ ପିଲାଙ୍କୁ ଭ୍ୟାକ୍ସିନେସନ କରାଯିବ ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରେ, ତ ଏହାକୁ ନେଇ ରାଜ୍ୟରେ କେଉଁ କେଉଁ କେଉଁଠି ପ୍ରଥମେ ଦିଆଯିବ, କ'ଣ ସବୁ କିଛି କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିଲାଣି ନା କିଛି ଜଣାପଡ଼ିନି ସେପର୍ଯ୍ୟନ୍ତ? ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆଜି ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି ଏବଂ ଆଜି ଗୋଟିଏ ଟିମ୍ ଗଠନ କରାଯାଇଛି, ଯେଉଁ ସ୍ୱତନ୍ତ୍ର ଟିମ୍ ଯେଉଁ ପିଲାମାନଙ୍କ ଟୀକାକରଣ ଉପରେ ନଜର ରଖିବ, ଯେହେତୁ ପିଲାମାନଙ୍କ ଟୀକାକରଣ ଟିକେ ଭିନ୍ନ ଏବଂ ସେମାନଙ୍କୁ ଛୁଞ୍ଚିରେ ଫୋଡ଼ାଯିବ ନାହିଁ ଯେଉଁଥିପାଇଁ ନାଜାଲ ଭ୍ୟାକ୍ସିନ୍ କଥା କୁହାଯାଉଛି, ତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ପାଖାପାଖି 100,000+ ଯେଉଁମାନେ 15-18 ବର୍ଷ ପିଲା ରହିଛନ୍ତି ସେମାନଙ୍କ ଟୀକାକରଣ କରାଯିବ, ଅନ୍ୟପଟେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ରହିଛନ୍ତି, ହେଲ୍ଥ ୱାର୍କର ରହିଛନ୍ତି, ଯେଉଁମାନଙ୍କର କହିପାରିବା କୋମୋରବିଡିଟିଜ୍ ରହିଛି ସେହିଭଳି ଲୋକଙ୍କର ଯେତେବେଳେ ବୁଷ୍ଟର ଡୋଜ୍ ଦିଆଯିବ ସେଥିପାଇଁ ମଧ୍ୟ ତାଙ୍କର ସଂଖ୍ୟା ଆସୁଛି 10,00,000+, ପାଖାପାଖି 11,00,000+ ଲୋକଙ୍କୁ ଟୀକାକରଣ କରାଯିବ ଗୋଟିଏ ସମୟରେ, ତ ସେଥିପାଇଁ କେଉଁ ନା କେଉଁଠି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଏଥିପାଇଁ ମ୍ୟାନ୍ ପାୱାରକୁ ମଧ୍ୟ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ବୋଧହୁଏ ଆରମ୍ଭ ହୋଇଯିବ ଯାହା ସରକାରଙ୍କ ପକ୍ଷରୁ ସୂଚନା ରହିଛି, ସମସ୍ତ ଟ୍ରେନିଂ ନେଇଛନ୍ତି, କିନ୍ତୁ ଛୋଟ ପିଲାଙ୍କ ଯେଉଁ ଟୀକାକରଣ ପାଇଁ ଟ୍ରେନିଂ ଏହାକୁ ଦିଆହେଇଥିଲା ତା ପାଖାପାଖି ସରି ଆସିଛି, ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ଦିଆଯିବ ତାଙ୍କୁ ମଧ୍ୟ କିଭଳି ଅଧିକରୁ ଅଧିକ ଟୀକାକରଣ କେନ୍ଦ୍ର କରାଯିବ ସେ ନେଇ ମଧ୍ୟ କେଉଁ ନା କେଉଁଠି ସରକାର ପ୍ରସ୍ତୁତି ଚଳାଇଛନ୍ତି, ଏବଂ କିଭଳି ଭାବରେ ଟୀକାକରଣ କେନ୍ଦ୍ର ବଢ଼ିବ ତା ପାଇଁ ମଧ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ 11,00,000 ଲୋକଙ୍କୁ ଟୀକାକରଣ କରାଯିବ ତାହା ସେହି ପୂର୍ବ ଭଳି ଆପଣ ଜାଣିଛନ୍ତି ଯେଉଁଭଳି କୋଇନ୍ ଆପ୍ ହେଉ ବା ଅନଲାଇନ୍ ରେଜିଷ୍ଟ୍ରେସନ କରାହେଉଥିଲା ଏବଂ ଯେଉଁମାନେ ଚାହୁଁଥିଲେ ଅଫ୍ଲାଇନ୍ ରେଜିଷ୍ଟ୍ରେସନ କରୁଥିଲେ ସେସବୁ ମାଧ୍ୟମରେ ସେମାନେ କରିପାରିବେ ବୋଲି ସୂଚନା ମିଳିଛି। ନିହାତି ଭାବରେ ଯେତେବେଳେ 3 ତାରିଖ ଏବଂ 10 ତାରିଖ ଏ 2 ଦିନ ଆମ ଭାରତବର୍ଷ ପାଇଁ ଗୋଟିଏ ବଡ଼ ଦିନ ଆମେ କହିପାରିବା, 3 ତାରିଖ ଦିନ ପିଲାମାନଙ୍କ ଟୀକାକରଣ ଆରମ୍ଭ ହେଉଛି, 10 ତାରିଖ ଦିନ ସମସ୍ତ ଫ୍ରଣ୍ଟଲାଇନ୍ ୱାର୍କର ହେଲ୍ଥ ୱାର୍କରମାନଙ୍କ ପାଇଁ ବୁଷ୍ଟର ଡୋଜ୍ ଦିଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଓମିକ୍ରନ୍ ବିରୁଦ୍ଧରେ ଏହା ଗୋଟିଏ ବଡ଼ ସଫଳତା ଆମେ କହିପାରିବା ଯେ ସମସ୍ତଙ୍କୁ ଟୀକାକରଣ କିଭଳି ଶୀଘ୍ର କରାଯିବ ସେ ନେଇ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ନିଜେ ଆଗକୁ ଆସିଛନ୍ତି, ନିଜେ ଦାୟିତ୍ୱ ନେଇଛନ୍ତି, ସମସ୍ତ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି କିଭଳି ଭାବରେ ଆମେ ଓମିକ୍ରନ୍କୁ ମୁକାବିଲା କରିବା, ତା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଓମିକ୍ରନ୍ ଆସିବାର ଗୋଟିଏ ଦିନ କି 2 ଦିନ ଯେତେବେଳେ ଭାରତ ଚିହ୍ନଟ ହୋଇଥିଲା
ସେହି ସମୟରେ ନିଜେ ସମୀକ୍ଷା ବୈଠକ ଡାକିଥିଲେ ଏବଂ ସମସ୍ତ ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଯେ ଓମିକ୍ରନକୁ କିଭଳି ଆମେ ମୁକାବିଲା କରିବା, କ'ଣ କ'ଣ ତାର ଆବଶ୍ୟକତା ରହିଛି, ଯେଉଁପାଇଁ ଜାଣିଛନ୍ତି 10ଟି ଜିଲ୍ଲାକୁ 10ଟି ରାଜ୍ୟକୁ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେମାନେ ପରଖୁଛନ୍ତି, ସ୍ଥିତି ପରଖୁଛନ୍ତି ଯେ କିଭଳି ଭାବରେ ପଞ୍ଜାବ ହେଉ କିମ୍ବା ପଶ୍ଚିମବଙ୍ଗ ହେଉ, ଯେଉଁ ଯେଉଁ ଜାଗାରେ ମଧ୍ୟପ୍ରଦେଶଠୁ ଆରମ୍ଭ କରି ଯେଉଁଠି ଓମିକ୍ରନ ଭ୍ୟାରିଏଣ୍ଟ ତାର କାୟା ବିସ୍ତାର କରିଛି, ସେସବୁ ଜାଗାରେ କିଭଳି ତାର ମୁକାବିଲା କରାଯିବ, କିଭଳି ଏଠି ମାତ୍ ଦିଆଯିବ, ତାକୁ ନେଇ ମଧ୍ୟ ଗବେଷଣା ଚାଲିଛି। ବିଲକୁଲ, ତ ଡକ୍ଟର ମିଶ୍ର, ଏହା ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଆଗକୁ ନୂଆବର୍ଷ ମଧ୍ୟ ଆସୁଛି, ବଡ଼ଦିନ ମଧ୍ୟ ଗଲା, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ କଟକଣା ମଧ୍ୟ ଜାରି କରାଯାଇଛି, କିନ୍ତୁ ଗାଁ ଗହଳିରେ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ କଟକଣାକୁ ଫୁ କରିଦେଇ, କଟକଣାକୁ ଭାଙ୍ଗି ଅମାନିଆ ହୋଇ କିଛି ଲୋକ ସେଲିବ୍ରେସନ ମଧ୍ୟ କରୁଛନ୍ତି, ସେଲିବ୍ରେସନ ସେମାନଙ୍କୁ ବିପଦକୁ ମଧ୍ୟ ଟାଣିପାରେ। ହଁ, ଏନି ଲାର୍ଜ ଗ୍ୟାଦରିଂ ଗୁଡା ସୁପର ସ୍ପ୍ରେଡର ଇଭେଣ୍ଟ ହେବାର ସମ୍ଭାବନା ଅଛି, ତେଣୁ ସେଟାକୁ ମନେ ରଖିବାକୁ ପଡିବ। ଯାହା ଉପରେ ଗଭର୍ଣ୍ଣମେଣ୍ଟ ଏଲେଇ ରେଷ୍ଟ୍ରିକ୍ସନ ରଖିଛି ଲାର୍ଜ ଗ୍ୟାଦରିଂ ଗୁଡା ପାଇଁ, ରେଷ୍ଟ୍ରିକ୍ଟେଡ ଗ୍ୟାଦରିଂ ଯଦି ଆମେ ରଖିବା କିମ୍ବା ଯଦି ଆମର ରେଷ୍ଟ୍ରିକ୍ଟେଡ ଆକ୍ଟିଭିଟି ରଖିବା କିଛି ହବନି, କିନ୍ତୁ ଯଦି ଲାର୍ଜ ଗ୍ୟାଦରିଂ ହେଲା ସୁପର ସ୍ପ୍ରେଡର ଇଭେଣ୍ଟ ହେଲା ତାହେଲେ ରାପିଡ୍ଲି କେସ୍ ବଢିପାରେ। ଏଟା ଜାଣିଥିବେ, ଏଟା ହାଇଲି ଇନଫେକ୍ସିୟସ, ବହୁତ ରାପିଡ୍ଲି ଜଣେ ଲୋକରୁ ମଲ୍ଟିପଲ ଲୋକଙ୍କୁ ସ୍ପ୍ରେଡ୍ କରୁଛି। ସେ କଣ୍ଟେକ୍ସରେ ଯଦି ଆମେ ଗଭର୍ଣ୍ଣମେଣ୍ଟର ନିୟମ ମାନିବା ତାହେଲେ ମୋ ମତରେ ଠିକ୍ ରହିବ, ସେଟା ଠିକ୍ ଡିସିସନ ହବ, ନିଜକୁ ନିୟମ ନ ମାନି ନିଜ ମନରେ ନ କରିକି ଆମର ଯଦି ଗଭର୍ଣ୍ଣମେଣ୍ଟ ଯାହା ଦେଇଛନ୍ତି ସେ ଭାବିଛନ୍ତି କି ସବୁ ନିୟମ ବାହାର କରିଛନ୍ତି ତାକୁ ପାଳନ ଯଦି କରିବା ତାହେଲେ କୋଉଠି ନା କୋଉଠି ରାପିଡ୍ ସ୍ପ୍ରେଡ୍ ଡିଜିଜ୍ଟା ହବାର ଯୋଉ ସମ୍ଭାବନାଟା ଅଛି ସେଟାକୁ ଆମେ ପ୍ରତିହତ କରିପାରିବା। କିନ୍ତୁ ଡକ୍ଟର ମିଶ୍ର, ଅନେକ ଅମାନ୍ୟ ଅଛନ୍ତି ଯେଉଁମାନଙ୍କ ଅବାନ୍ତର ଯୁକ୍ତି ମଧ୍ୟ ସାମ୍ନାକୁ ଆସୁଛି, ଯଦି ଡେଲ୍ଟା ଠାରୁ ଏହା ଏତେ ବିପଦଜନକ ନୁହେଁ, ଅନେକ ଲୋକ ହସ୍ପିଟାଲାଇଜ୍ ହେଉନାହାନ୍ତି, ମୃତ୍ୟୁ ହେଉନାହିଁ, ତାହେଲେ କ'ଣ ପାଇଁ ମାନିବା? ଏଭଳି କିଛି ଅବାନ୍ତର ଯୁକ୍ତି ମଧ୍ୟ କରୁଛନ୍ତି ଅମାନିଆ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଦୁଇଟା ଦେବି, କାରଣ ଏଥିରେ ଏବେ ବି ଯେଉଁମାନେ ଅଛନ୍ତି ଗୁଡ଼େ ଲୋକ ଅନଭ୍ୟାକ୍ସିନେଟେଡ୍ ଅଛନ୍ତି, ଜାଣିଥିବେ, ଆଉ ଅନଭ୍ୟାକ୍ସିନେଟେଡ୍ ମାନଙ୍କର କେସ୍ରେ ସିଭିୟର୍ କୋଭିଡ୍ ହେବାର ସମ୍ଭାବନା ପୁରା ଅଛି। ଆଉ ଦ୍ୱିତୀୟ କଥା ହେଲା, ଏବେ ବି ଆମର ଯୋଉ ଦୁଇଟା ସର୍ଟର ଯୋଉ ଭ୍ୟାକ୍ସିନ୍ ଆମେ ଯୋଉ ନେଇଛେ, ସେ ଭ୍ୟାକ୍ସିନ୍ର ଇଫିକେସି ଏଗେନ୍ଷ୍ଟ ସିଭିୟର୍ କୋଭିଡ୍ ଆଉ ହସ୍ପିଟାଲାଇଜେସନ୍ ଏଗେନ୍ଷ୍ଟ ଏଇଟା ମାତ୍ର 70% ଅଛି ଓମିକ୍ରନ, ତେଣୁ ସେଥିରେ ଏବେ ବି ରିସ୍କ ସେମାନଙ୍କ ପାଇଁ ଅଛି, ତେଣୁ ଆମେ ଥରେ ବୁଷ୍ଟର ଦେଲା ପରେ ସେଟାକୁ ଆରାଉଣ୍ଡ 95% ଆମର ହେଇଯିବ। କିନ୍ତୁ ଯେହେତୁ ସେମାନେ ବି ଆଟ୍ ରିସ୍କ ଅଛନ୍ତି, ଏବଂ ଯେହେତୁ ଯେଉଁମାନେ ଅନଭ୍ୟାକ୍ସିନେଟେଡ୍ ଗୁଡ଼େ ଲୋକ ଅଛନ୍ତି ଯେଉଁମାନେ କି ଆଟ୍ ରିସ୍କ ଅଫ୍ ସିଭିୟର୍ କୋଭିଡ୍ ଅଛି, ଯଦି ସଡନ୍ଲି ଗୋଟେ ରାପିଡ୍ କେସ୍ ଆସିଯିବ, ଗୁଡ଼େ କେସ୍ ଆସିଯିବ, ତାହେଲେ ଗୁଡ଼େ ହସ୍ପିଟାଲାଇଜେସନ୍ ଏବଂ ଡେଥ୍ର ସେମାନଙ୍କ କେସ୍ ହେବାର ସମ୍ଭାବନା ରାପିଡ୍ଲି ଯେତେବେଳେ ବଢ଼ିଯିବ, ତେଣୁ ସେଇ କଣ୍ଟେକ୍ସରେ ଆମେ ଟିକେ ତାକୁ ମାନେ ସ୍ଲୋ କରିଦେବା ୱେଭ୍ଟାକୁ, ଯୋଉଟା କେବଳ ଆମର ଏଇ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ହିଁ ଆମକୁ ସାହାଯ୍ୟ କରିବ। ଓକେ ଡକ୍ଟର ସାହୁ, ଆପଣଙ୍କର ଶେଷ ରିଆକ୍ସନ ନେବାକୁ ଚାହିଁବି, ସେଇ ଅମାନିଆଙ୍କୁ ଆପଣ କ'ଣ ପରାମର୍ଶ ରଖିବେ? କାରଣ ଅନେକ ଲୋକ ଏହା ମଧ୍ୟ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି କି ଟିକା ନେବାକୁ ମଧ୍ୟ ଉଚିତ ମନୁନାହାନ୍ତି, ଘରେ ଘରେ ଟିକା ଦିଆଯିବାର ଅଭିଯାନ ମଧ୍ୟ ଆରମ୍ଭ ହେଉଛି, ତଥାପି ସେମାନେ ଟିକା ନେବାକୁ ନାରାଜ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ସବୁବେଳେ ଆପ୍ରୋଚ୍ କରିଛନ୍ତି ଲୋକମାନଙ୍କୁ, ଜନସାଧାରଣଙ୍କୁ, ଯେ ଘର ଘର ଯାଇକି ଯୋଉ ଆମର ଯୋଉ ହେଲ୍ଥ ୱାର୍କର ଅଛନ୍ତି ସେମାନେ ଘର ଘର ଯାଉଛନ୍ତି, ନିଶ୍ଚିତ ଭ୍ୟାକ୍ସିନେସନ ନେବା କଥା। ଭ୍ୟାକ୍ସିନେସନ ନକଲେ ବି ଯୋଉମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଆଜି, ସେମାନେ ନିଜେ ନିଜେ ସ୍ୱଇଚ୍ଛାରେ ଭ୍ୟାକ୍ସିନ୍ ନେଇଯାଆନ୍ତୁ ଯେତେ ଜଲ୍ଦି ପାରିବେ, କାହିଁକିନା ଜଣେ ଅନଭ୍ୟାକ୍ସିନେଟେଡ୍ ଯଦି ଗୋଟିଏ ଲୋକକୁ ହେଲା, ହୁଏତ ସିଏ ଆଉ ଅନଭ୍ୟାକ୍ସିନେଟେଡ୍ କେତେ ଲୋକଙ୍କୁ ସେ ଆଫେକ୍ଟ କରିବ ସେମିତି କିଛି ମାନେ ନାହିଁ। ଯଦି କିଛି ଅସୁବିଧା ହେଲା, ଯୋଉ କୋମର୍ବିଡିଟି କିମ୍ବା ତାହିଁରେ କୌଣସି ଓଲ୍ଡ ଏଜ୍ ବାଲା କିଛି ପଳେଇ ଆସିଲେ ସେ ଭିତରକୁ, ତାହେଲେ ଡେଥ୍ ରେଟ୍ ନିଶ୍ଚୟ ବଢ଼ିଯିବ, ସେତେବେଳକୁ ଆମେ ଆଉ କିଛି କରିପାରିବା ନାହିଁ। ସେଥିପାଇଁ ଅମାନିଆ ମାନଙ୍କୁ, ମାନେ ମୁଁ ଯୋଉ ଆପଣ ଯୋଉଟା କହିଲେ ଅମାନିଆ, ଏମାନେ କମ୍ପେୟାର କରୁଛନ୍ତି ପଲିଟିକାଲ ମିଟିଂ ଗୁଡାକୁ, ପଲିଟିକାଲ ଲୋକ ବି ବହୁତ ମିଟିଂ କରୁଛନ୍ତି, ଯୋଉମାନେ କି ମାନେ ହଜାର ହଜାର ସଂଖ୍ୟାରେ ରାଜନୈତିକ ଦଳକୁ ଯୋଉ ଆମନ୍ତ୍ରିତ କରିକିରି ଭୋଜିଭାତ କରିକିରି ଆଉଛନ୍ତି, ସେମାନେ କହୁଛନ୍ତି ଯେ ରାଜନୀତି ଦଳ ଯଦି ରାଜନୈତିକ ଲୋକମାନେ ଯଦି କରୁଛନ୍ତି ଆମକୁ କ'ଣ ହବ। ସେଥିପାଇଁ ରାଜନୀତି ଦଳ ଗୁଡାକୁ ଟିକେ ଯୋଉ କଲେକ୍ଟର କି ତହସିଲଦାର ଏମାନେ ଟିକେ ଯେତେ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନକୁ ଯେତେ ଜଲ୍ଦି ପାଳନ କରେଇବେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଏ ଅମାନିଆ ବି ମାନିବେ। ଏବଂ ସରକାର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ଯେ ଅମାନିଆଙ୍କ ପାଇଁ ଯେମିତି ଯେଉଁମାନେ ମାନୁଛନ୍ତି ନିୟମ ସେମାନେ କେମିତି ବିପଦରେ ନ ପଡ଼ିବେ, ତେଣୁ ଏମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ରହିଛି। ଦିବ୍ୟ, ଶେଷ ରିଆକ୍ସନ, ଯେ ଅମାନିଆଙ୍କ ପାଇଁ ସରକାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି କି, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯାଉଛି ନା ନାହିଁ?
देखो प्रथम कथा हूँ वैक्सीन कथा जो आलोचना करा वैक्सीन पाखापाखी 30 लाख लोक जो मैंने प्रथम डोज नहीं ना 17 लाख ऊर्ध लोक एम रही जो मैंने प्रथम डोज नहीं सेकेंड डोज नाक आसूना से सब दिगे सरकार यथासाध्यर चलती व्यवस्था चलती कि अधिक रू अधिक लोक टीकाकरण कारण डिसेंबर शेष सुधा आम प्रथम डोज कम्प्लीट कर टार्गेट रखीलु कितु जहाँ स्वास्थ्य विभाग पक्ष कहवा कथा जेहतु अमान्य मैंने रही जो मैंने टीका नाक आग्रह प्रकाश करूना से टार्गेट को आहरी घुंचा है जानुरी 10 तारीख सुधा समस्त कि प्रथम डोज दिज्व से नहीं सरकार प्रस्तुत चलती अंपटे आप अमानिया कथ कहे 2 मास पाखापाखी आम कोह करदे कोह हो गले कोह हेबार समय नुहे ओडिशार पाखापाखी 8 जन ऊर्ध संक्रमित चिन्हट हो सारे जो ओमिक्रॉन वेरिएंट तो से दृष्टिकोण बर्तमान सचेतन हो जा समय आसी 2 मास अधिक होजक कोह करदे एवं सचेतन होगा और निजक सुरक्षित रखार समय ये ओके बहुत बहुत धन्यवाद दिव्यज्योति महांती आम प्रतिनिधि आम सहित डॉक्टर नीरज मिश्र थे डॉक्टर सुभाष साहू थे समय कड़ी आम सहित आलोचना सामिल होता आप उभय को धन्यवाद ओमिक्रॉन संख्या बढ़ुची भयभीत होबार पैनिक होबार कौन आवश्यकता ना सरकार जहाँ गाइडलाइन पालन करने को पालन करूँ निजे सुरक्षित रुंतु निज परिवार को सुरक्षित रखु समय सरी न्यूज रूम को ये रखु नमस्कार।